ମା ମାନେ, ମୁଁ କହିବା ପାଇଁ ଚାହେଁ, ଆପଣମାନେ ସକାଳେ ଉଠୁ ଉଠୁ ପ୍ରଥମ କାମ କ'ଣ? ବାଇବଲ ପଢ଼ିବେ। ବ୍ରଶ କଲା ପରେ ପ୍ରଥମ କାମ କିଚେନକୁ ଯିବାଟା ନାହିଁ। ପ୍ରଥମ କାମ କ'ଣ? ବାଇବଲ ପଢ଼ିବା, ପ୍ରାର୍ଥନା କରିବା। ଭାଇମାନେ, ଆପଣଙ୍କର କାର୍ଯ୍ୟ କ'ଣ? ପ୍ରଥମ କାମ ବାଇବଲ ପଢ଼ିବା, ପ୍ରାର୍ଥନା କରିବା। ଏଇଟା ପ୍ରଥମ କାମ ଏଇଟା। ତାପରେ ବଳକା କାମ। ଶୈତାନ ସବୁବେଳେ ଚେଷ୍ଟା କରିବ ଆପଣଙ୍କ ଦୁଇଟା ବିଷୟରୁ ଦୂରରେ ରଖିବା ପାଇଁ। ଗୋଟେ ହେଉଛି ବାଇବଲ ପଢ଼ିବା ଆଉ ଗୋଟେ ପ୍ରାର୍ଥନା କରିବା। ଏ ଦୁଇଟାର ବିଫଳ ଯଦି ବିଫଳ ହେଲେ, ଆପଣଙ୍କ ଜୀବନର ସବୁ କ୍ଷେତ୍ରରେ ଆପଣ ବିଫଳ ହେବେ। ଯଦି ସକାଳେ ବାଇବଲ ପଢ଼ିନାହାନ୍ତି, ପ୍ରାର୍ଥନା କରିନାହାନ୍ତି, ସେଦିନ ଆପଣଙ୍କ ପାଇଁ ସଫଳ ଦିନ ନୁହେଁ, ଗୋଟେ ବିଫଳ ଦିନ ହେବ। କାହିଁକି? ବାକ୍ୟ ଦ୍ୱାରା ପ୍ରଭୁ କଥା ହୁଅନ୍ତି, ପ୍ରାର୍ଥନା ଦ୍ୱାରା ଆପଣ ପ୍ରଭୁଙ୍କ ସାଙ୍ଗରେ କଥା ହୁଅନ୍ତି। ଏଇଟା ହେଉଛି କଥନ କରିବାଟା। ଏଇଟା ଏଇଟା ପ୍ରଭୁଙ୍କ ସାଙ୍ଗେ କଥାବାର୍ତ୍ତା ହେବାଟା। କଥାବାର୍ତ୍ତା କେମିତି ହେବେ? ବାଇବଲ ପଢ଼ିଲେ ପ୍ରଭୁ କଥା ହେବେ, ପ୍ରାର୍ଥନା କଲେ ଆପଣ ପ୍ରଭୁ ସାଙ୍ଗେ କଥା ହେବେ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ କହିବା